Team together everyone achieve more। କଥାରେ ଅଛି, ଯଦି ଗୋଟିଏ ଦଳ କୌଣସି ଏକ ସାଂଗଠନିକ କାର୍ଯ୍ୟ କରିବାକୁ ଯେତେବେଳେ ଆଗେଇ ଆସନ୍ତି, ସେତେବେଳେ ସମାଜରେ ହୁଏ ମହାପରିବର୍ତ୍ତନ। ସଂଗଠନର ପ୍ରତ୍ୟେକ ସଦସ୍ୟ ନିଜ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଅପେକ୍ଷା ସାମୂହିକ ସ୍ୱାର୍ଥରେ ଗୁରୁତ୍ୱ ଦେଲେ, ସେତେବେଳେ ସଂଗଠନର ଉନ୍ନତି ଏବଂ ସମାଜର ଉନ୍ନତିକୁ କେହି ରୋକିପାରେ ନାହିଁ। ଏକଥା ସତ ଯେ ଗୋଟିଏ ମଣିଷ ଚାହିଁଲେ କେବେ ସମାଜରେ ସଂସ୍କାର ଆଣିବା ସମ୍ଭବ ନୁହଁ। ଦଳଗତ ଭାବରେ, ସାଂଗଠନିକ ଭାବରେ ଯେକୌଣସି କାର୍ଯ୍ୟ କଲେ ନିଶ୍ଚିତ ସମାଜରେ ସଂସ୍କାର ଆଣିବା ସମ୍ଭବପର ହୋଇଥାଏ। ସେମିତି ଗୋଟେ ସଂଗଠନ ମହାକାଳପଡ଼ା ୟୁଥ୍ ଗ୍ରୁପ୍। 3 ବର୍ଷ ପୂରିବାକୁ ଯାଉଥିବା ଏହି ସାମାଜିକ ସଂଗଠନରେ 230 ଜଣ ସଦସ୍ୟ ରହିଛନ୍ତି। ଏହି ସାମାଜିକ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ସାମୂହିକ ଭାବରେ ସମାଜର ଉନ୍ନତି କରିବା ସହିତ ଲୋକମାନଙ୍କର କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବା। ସମାଜରେ ମୁଣ୍ଡ ଟେକୁଥିବା ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ସଦସ୍ୟମାନଙ୍କର ନିରନ୍ତର ପ୍ରଚେଷ୍ଟା ସେମାନଙ୍କୁ ଦେଇଛି ନିଆରା ପରିଚୟ। ଏହି ୟୁଥ୍ ଗ୍ରୁପର ନାଁ ଶୁଣିବା ମାତ୍ରକେ ଜଣେ ଅସହାୟତାକୁ ସାହାରା ମିଳିଯାଉଥିବା ବେଳେ ଭ୍ରଷ୍ଟାଚାରୀ, ଟାଉଟର ଓ ଦଲାଲମାନଙ୍କ ଶ୍ୱାସ ରୁଦ୍ଧ ହୋଇଯାଏ। ଅଞ୍ଚଳର ବିଭିନ୍ନ ବିପର୍ଯ୍ୟୟ ସମୟରେ ୟୁଥ୍ ଗ୍ରୁପର ସଦସ୍ୟମାନେ ନିଜର ମହାନତା, ନିଜର ମହାନ ପଣିଆ ଦେଖାଇଥାନ୍ତି ବିନା ଦ୍ୱିଧାରେ। କାହିଁକି ନା ସମାଜର ମଙ୍ଗଳ ନିମନ୍ତେ କାର୍ଯ୍ୟ କରିବା, ଲୋକମାନଙ୍କର ମଙ୍ଗଳ ନିମନ୍ତେ କାର୍ଯ୍ୟ କରିବା ପାଇଁ ସେମାନେ ସଂକଳ୍ପବଦ୍ଧ। ଅଗ୍ନି ବିପନ୍ନଙ୍କୁ ସହାୟତା, ରାସ୍ତା ସମସ୍ୟା, ରାସନ କାର୍ଡ଼ ଏବଂ ଆବାସ ଯୋଜନା ଯେଉଁମାନଙ୍କ ପାଇଁ ଅପହଞ୍ଚ ହୁଏ, ଏହି ସଂଗଠନର ସଦସ୍ୟମାନେ ପ୍ରଶାସନିକ ସ୍ତରରେ ସମସ୍ତ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି ଜନସାଧାରଣମାନଙ୍କୁ। କେତେବେଳେ ଶୀତକାଳୀନ କମ୍ବଳ ବଣ୍ଟନ ତ ଆଉ କେବେ ଗ୍ରୀଷ୍ମ ଋତୁରେ ତୃଷ୍ଣା ନିବାରଣ ପାଇଁ ଦହିପଣା ବଣ୍ଟନ, କେବେ ସଡ଼କ ସୁରକ୍ଷା ପାଇଁ ସଚେତନ ତ ଆଉ କେବେ ମହାମାରୀ କରୋନା ସହିତ ଲଢ଼ିବା ପାଇଁ ସଂଗଠନର ସଦସ୍ୟମାନେ ସାଜନ୍ତି କରୋନା ଯୋଦ୍ଧା। ସମସ୍ତ ଦୁର୍ନୀତି ଓ ଭ୍ରଷ୍ଟାଚାରୀମାନଙ୍କୁ ସାମାଜିକ ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆଣି ସରକାରୀ ଦଲାଲମାନଙ୍କୁ ବିଚଳିତ କରି ପକାନ୍ତି ଏହି ଗ୍ରୁପର ସଦସ୍ୟମାନେ। ନିସ୍ୱାର୍ଥପର, ନିରନ୍ତର ଜନସାଧାରଣଙ୍କ ପାଇଁ କାମ କରି ସାଧାରଣ ଲୋକଟି ମନରେ ସାଜିଯାଏ ଆଶାର କିରଣ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ଏକ ସାମାଜିକ ସଂଗଠନ ଥିବା ଜାଣି ଚାରିଆଡ଼ୁ ପ୍ରଶଂସା ହୁଏ। ମହାକାଳପଡ଼ା ୟୁଥ୍ ଗ୍ରୁପ୍ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ଲୋକମାନଙ୍କ ପାଇଁ ସେବା ଯୋଗାଇ ଦେଉଥିବାରୁ ସମସ୍ତ ଜନସାଧାରଣଙ୍କ ବେଶ୍ ପସନ୍ଦଯୋଗ୍ୟ। ବନ୍ଧୁଗଣ, ଏହା କୌଣସି କାହାଣୀ ନୁହଁ, ବରଂ ବାସ୍ତବରେ ମହାକାଳପଡ଼ା ୟୁଥ୍ ଗ୍ରୁପର ସଦସ୍ୟମାନେ ସମାଜ ପାଇଁ ସେମିତି କିଛି କରି ଦେଖାଇଛନ୍ତି। ଆମର ଆଶା ଏବଂ ବିଶ୍ୱାସ, ଭବିଷ୍ୟତରେ ଏହି ଗ୍ରୁପର ସଦସ୍ୟମାନେ ସମାଜ ପାଇଁ ଏମିତି କିଛି ମଙ୍ଗଳମୟ କାମ କରି ଦେଖାଇବେ, ଯାହା ସବୁଦିନ ପାଇଁ ଲୋକମାନଙ୍କ ନିକଟରେ ଉଦାହରଣଟିଏ ହେଇ ରହିଯିବ। ଧନ୍ୟବାଦ।